ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଆମ ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟର ଯୁକ୍ତବର୍ଣ୍ଣ ବା ଯୁକ୍ତାକ୍ଷର ସମ୍ପର୍କରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଛୁ ବର୍ଣ୍ଣ ଅକ୍ଷର ଏ ବିଷୟରେ। ଦେଖ, ଯୁକ୍ତବର୍ଣ୍ଣ କ'ଣ ବା ଯୁକ୍ତାକ୍ଷର କ'ଣ ଆମେ ଜାଣିବା। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣଟି ଗଠିତ ହୁଏ ତାହାକୁ ଯୁକ୍ତବର୍ଣ୍ଣ କୁହାଯାଏ। ଯୁକ୍ତବର୍ଣ୍ଣରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପରସ୍ପର ହୋଇ ଉଚ୍ଚାରଣ ଧର୍ମମାନି ମିଶିକରି ରହିଥାଏ। ଅତଏବ ଦୁଇଟି ବା ତହିଁରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣର ମିଶିକରି ରହିଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଲିଖନ ଧାରାରେ ଯୁକ୍ତାକ୍ଷର ମଧ୍ୟ କୁହାଯାଏ। ଦେଖ, ଉଦାହରଣ ଗୁଡ଼ିକ ଆମେ ଦେଖିପାରିବା। କ ଯୁକ୍ତ କ, କ କ ଯୁକ୍ତ ତ, କତକ୍ତ। ତ ଏହିପରି ଭାବରେ ଆମେ ବହୁ ପ୍ରଚଳିତ ଓଡ଼ିଆ ଯୁକ୍ତବର୍ଣ୍ଣ ଦେଖିପାରିବା। ଯେମିତି କ ଯୁକ୍ତ କ, କ ସାଙ୍କେତିକ ରୂପ କର ଅଧା, କ ଯୁକ୍ତ ତ କତକ୍ତ, ତଳେ ଆମେ ଦୁଇ ଯୋଉ ଦେଉ ସାଙ୍କେତିକ ରୂପ। ଏହି ପ୍ରକାରେ ଆମେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ବହୁ ଗୁଡ଼ାଏ ଉଦାହରଣ ଦେଖିପାରିବା। ତୁମେ ଦେଖିପାରୁଥିବ ତୁମ ବହି ପୃଷ୍ଠାରୁ ମଧ୍ୟ କ ଯୁକ୍ତ ସ ସମାନ ସ କ କ ଯୋଉଟା। ତ ଏହି ପ୍ରକାରେ ଆମେ ଦେଖିପାରିବା। ଗ ଯୁକ୍ତ ଣ, ଗ୍ନ ଗ୍ଣ, ଏହି ରୁଗ୍ଣ। ଏହି ପ୍ରକାରେ ବହୁତ ଗୁଡ଼ାଏ ଉଦାହରଣ ଅଛି, ଆମେ କ୍ଲାସ୍ରେ ଆଲୋଚନା କରିବା। ଦେଖ, ଆମର ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣରେ ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଲିଖିବାର ପଦ୍ଧତି ମଧ୍ୟ ଓଡ଼ିଆ ଭାଷାରେ ରହିଛି। ପ୍ରଥମ ବ୍ୟଞ୍ଜନ, ଦ୍ୱିତୀୟ ବ୍ୟଞ୍ଜନ, ତୃତୀୟ ବ୍ୟଞ୍ଜନ। ଯେମିତି ନ ଯୁକ୍ତ ତ ଯୁକ୍ତ ର ନ୍ତ୍ର, ସ ଯୁକ୍ତ ତ ଯୁକ୍ତ ର ସ୍ତ୍ର, ଅସ୍ତ୍ର, ତନ୍ତ୍ର, ମନ୍ତ୍ର। ଏହି ପ୍ରକାରେ ଏଥିରେ ଥିବା ସାଙ୍କେତିକ ରୂପଗୁଡ଼ିକ ଫଳା ନୁହେଁ, କେବଳ ବ୍ୟଞ୍ଜନ ବର୍ଣ୍ଣର ଖଣ୍ଡିତ ସଂକେତ ଚିହ୍ନ। ବ୍ୟଞ୍ଜନ ବର୍ଣ୍ଣର ଅଧା ଅଧା ଯେଉଁଟା ଆମେ ଖଣ୍ଡିତ ବୋଲିକି କହିବା। ତାପରେ ଅନୁନାସିକ ଯୁକ୍ତବର୍ଣ୍ଣ ବିଷୟରେ ଆଲୋଚନା କରିବା। କାହାକୁ କୁହାଯାଏ ଦେଖ, ଆମେ ଆଗରୁ ଜାଣିଛେ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ। ଯେମିତି ୱ ଆମେ ପଢ଼ୁଥିଲା କ ବର୍ଗର ଲାଷ୍ଟ ୱ, ଚ ବର୍ଗର ନ୍ୟ, ତାପରେ ଟ ବର୍ଗର ଣ, ତାପରେ ତ ବର୍ଗର ନ, ତ ଥ ଦ ଧ ନ ଯେଉଁଟା, ପ ବର୍ଗର ମ, ପ ଫ ବ ଭ ମ। ଏହି ପ୍ରକାରେ ତ ନିର୍ଦ୍ଦିଷ୍ଟ ବର୍ଗର ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣର ସୁଯୋଗ ଘଟିଲେ ଯେଉଁ ଯୁକ୍ତବର୍ଣ୍ଣ ସୃଷ୍ଟି ହୁଏ ତାହାକୁ ଅନୁନାସିକା ଯୁକ୍ତବର୍ଣ୍ଣ କୁହାଯାଏ। ଓଡ଼ିଆରେ ଆମେ ମୋଟ 20ଟି ଅନୁନାସିକ ଯୁକ୍ତବର୍ଣ୍ଣ ଦେଖିବାକୁ ପାଇଥାଉ। ତଳେ ଯାହା ଉଦାହରଣ ଦିଆଯାଇଛି ତାହା ମଧ୍ୟ ଆମେ କ୍ଲାସ୍ରେ ଆଲୋଚନା କରିବା। ସେମିତି ଯୁକ୍ତବର୍ଣ୍ଣର ବୈଶିଷ୍ଟ୍ୟ ବିଷୟରେ ମଧ୍ୟ ଦେଖ ଦିଆଯାଇଛି। ଗଠନମୂଳକ ବୈଶିଷ୍ଟ୍ୟରୁ ଆମେ ଣ ଯୁକ୍ତ ଟ, ଣଟଣ୍ଟ, ଘଣ୍ଟ, ଣ ଯୁକ୍ତ ଠ, ଣଠଣ୍ଠ, କଣ୍ଠ ଇତ୍ୟାଦି ଆମେ ଆଲୋଚନା କରିପାରିବା। ସେମିତି ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ଲିପି ରୂପ ସମ୍ପୂର୍ଣ୍ଣ ରୂପେ ରୁହେ। ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଲିଖନ ରୂପଟି ପ୍ରଥମ ବ୍ୟଞ୍ଜନର ତଳେ ଯୁକ୍ତ ହୋଇ ରହିଥାଏ। ଉଦାହରଣ ଆମେ ଦେଖିପାରିବା କ ଯୁକ୍ତ ତ କତକ୍ତ। ତ ବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଯେଉଁ ଦୁଇ ଭଳିଆ କ ତଳେ ଯେଉଁ ଲାଗେ। ତ ଏହି ପ୍ରକାରେ ଆମେ ବିଭିନ୍ନ ସଂକେତ ରୂପକ ଚିହ୍ନ ଗୁଡ଼ିକୁ ଆଲୋଚନା କରିପାରିବା। ଓଡ଼ିଆରେ ଯୁକ୍ତବର୍ଣ୍ଣ ଗଠନ କେବଳ ଯଦିର ବର୍ଣ୍ଣ ଆରମ୍ଭରେ ରୁହେ ତାହା ସଂକ୍ଷିପ୍ତ ରୂପକୁ ରେଫ୍ କୁହାଯାଏ। ଯେଉଁଟା ମାନେ ରେଫର ଆମେ କହିଦେଉଛୁ ରେଫ୍। ର ଯଦି ଦ୍ୱିତୀୟ ବର୍ଣ୍ଣ ରୂପ ମିଶି ରହେ ତେବେ ତାହାର ଫଳା ର, ଯେମିତି କ୍ରମ, ବକ୍ର, ଚକ୍ର ଇତ୍ୟାଦି ହୋଇଥାଏ। ସେଇଆ ମଧ୍ୟ ଆମେ ଆଲୋଚନା କରିପାରିବା। ଘ ନମ୍ବରରେ ଦେଖ, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଭାବରେ ନ ସ ଥାଇ ଏଥିସହିତ ଦ ଓ ତ ପରେ ର ବ୍ୟଞ୍ଜନ ଯୋଗୁଁ କ'ଣ ହୁଏ, ଯୋଗ ହୁଏ, ସେହି ବ୍ୟଞ୍ଜନ ବର୍ଣ୍ଣ ତ୍ରିବର୍ଣ୍ଣୀ ଯୁକ୍ତ ହୋଇଥାଏ। ଯେମିତି ନ ଯୁକ୍ତ ତ ଯୁକ୍ତ ର, ନତନ୍ତ୍ର। ଏହି ପ୍ରକାରେ ତନ୍ତ୍ର, ମନ୍ତ୍ର ବହୁତ ଗୁଡ଼ାଏ ଆମେ ଦେଖିପାରିବା। ବିଶେଷ ବୈଶିଷ୍ଟ୍ୟ ହେଉଛି ଆମେ ଯେଉଁ ପଢ଼ୁଥିଲା ଏସବୁ ଭିତରେ ଓଡ଼ିଆର ର ବର୍ଣ୍ଣର ଯୋଗ ରୂପ ରେଫ୍ ଓ ୟ ଫଳା ବ୍ୟତୀତ ସମସ୍ତ ସାଙ୍କେତିକ ଫଳା ଚିହ୍ନ ଓ ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ଚିହ୍ନ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ତଳେ ଲାଗିଥାଏ। ରେଫ୍ ବର୍ଣ୍ଣର ଉପରେ ଓ ୟ ଫଳା ବର୍ଣ୍ଣର କ'ଣ ଲାଗେ, ଡାହାଣ ପାର୍ଶ୍ୱରେ ଲାଗେ। ଏହି ପ୍ରକାରେ ଆମେ ବହୁ ଗୁଡ଼ାଏ ଉଦାହରଣ ଦେଖିପାରିବା। ଆମେ କ୍ଲାସ୍ରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଧନ୍ୟବାଦ।